ଆସ ଜୟ ଜଗନ୍ନାଥ। ଆସ ବୁଲିଯିବା କୋଣାର୍କ ମନ୍ଦିର। 1200 ବଢ଼େଇ ତିଆରି କରିଥିବା ଏହି ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିରକୁ ଦେଖିବା। କେତେ ଉନ୍ନତ ମାନର ପଥର ଖଞ୍ଜା ହୋଇ ଏହି ସୂର୍ଯ୍ୟ ମନ୍ଦିର ତିଆରି ହୋଇଛି। ଆସନ୍ତୁ ବୁଲିଯିବା, ସୂର୍ଯ୍ୟ ମନ୍ଦିର ଦେଖିବା। ଶହ ଶହ ବର୍ଷ ତଳୁ ଏହି ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଛି। 1200 ବଢ଼େଇ ଏହି ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିଛନ୍ତି। ଆଜି ଏହି ସୂର୍ଯ୍ୟ ମନ୍ଦିର ଓଡ଼ିଶାର ଗୋଟା ଇତିହାସ। ଯେଉଁ ଇତିହାସ କଥା ମନେ ପକାଇଲେ ଦେହରେ ଲୁମ ଟାଙ୍କୁଡ଼ି ଉଠେ। 1200 ବଢ଼େଇ ତିଆରି କରିଥିବା ଏହି ସୂର୍ଯ୍ୟ ମନ୍ଦିରକୁ ଆଜି ଆମେ ନିଜ ଆଖିରେ ଦେଖିବା। ଯେଉଁ ଇତିହାସରେ ଆମେ ପଢ଼ିଛନ୍ତି, ଯେଉଁ ଧର୍ମ 1200 ବଢ଼େଇର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଯାଇ ଶେଷ କରି ସମୁଦ୍ରକୁ ଡେଇଁଥିଲେ। ଆଜି ଆମେ ସେ ସୂର୍ଯ୍ୟ ମନ୍ଦିର ପାଖରେ ଅଛନ୍ତି। आहे चौका